କିନ୍ତୁ ଲୋପା ମାତ୍ର ସାଂଘାତିକ ଝଗଡ଼ା ମୋ ସହିତ କରୁଛନ୍ତି ତ ସେଥିଲାଗି ଆମ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେବ ଦେଖିପାରୁଥିବେ କେତେ ଜୋରସେ ରାଗିଛନ୍ତି ମୋ ଉପରେ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ ହୋଇଗଲାଣି 8:15 ଅଛି। ମୁଁ ତ ଟ୍ୟୁସନ୍ରେ ବସିଛି ଆଉ ଲୋପା ମାତ୍ରଙ୍କ ଦେହଟା ବହୁତ ଜୋର ଖରାପ ହୋଇଯାଇଛି। ତ ପିଲାମାନେ ଆମର ପଢ଼ାପଢ଼ି ଅଧାରୁ ଅଧିକ ମାନେ 70% ପଢ଼ାପଢ଼ି ସରିଗଲାଣି ଆଉ ଅଳ୍ପ ସମୟ ବାକି ରହିଲା। ମାନେ 8 ତ ହେଇନି, ଆମର 9 ବେଳକୁ ଛୁଟି ହେବ। ତ ପିଲାମାନଙ୍କୁ ପାଠ ଦିଆହେଇଛି, ପିଲାମାନେ ପଢ଼ୁଛନ୍ତି। ତ ଆମର ଦିନର ସୁରୁଆତ ଏଇଠୁ ହେଉଛି ଆଜି। ସବୁବେଳେ ତ ଏମିତି ଆରମ୍ଭ ହୁଏ, କିଛି ସେଥିରେ ନାହିଁ। ତ କିନ୍ତୁ ଆମ ପିଲାମାନେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଲୋପାମାନେ ଆମ ଦେହ ପୁରା ଅସୁସ୍ଥ ଦେଖିପାରୁଥିବେ, ନାକରେ ପୁରଉଛନ୍ତି, କାଗଜ ପୁରେଇ ଛିଙ୍କୁଛନ୍ତି, ପୁରା ଜ୍ୱର ହେଇଯାଇଥିଲା କାଲି ରାତିରେ, କାଶ ବି ବହୁତ ଜୋର ହେଉଛି, ଦେହ ଅସୁସ୍ଥ ହୋଇଛି ପୁରା ପ୍ରବଳ ଜୋର। ଏ ବର୍ଷା ଦିନ ଯେଉଁ ହେଲା, ସିଜିନ୍ ଚେଞ୍ଜ ହେଲା, ସେଥିପାଇଁ ଦେହଟା ପୁରା ଖରାପ ହୋଇଛି। ବର୍ତ୍ତମାନ ସେ ଦେଖିପାରୁଥିବେ ଆମ ପିଲାମାନେ ସମସ୍ତେ ବସି ତାଙ୍କର ସମସ୍ତଙ୍କର ପାଠ କରୁଛନ୍ତି, ନିଜନ ମିଲି ତାଙ୍କର ତାଙ୍କ ପାଠ କରୁଛନ୍ତି। ସେପଟେ କାହ୍ନୁଆ ସୋମନାଥ ବିକିତାର ଏଇନା ଅନେଇଥିଲା, କିନ୍ତୁ ଏବେ ମିଛରେ ତଳୁଛନ୍ତି ନା କ'ଣ ପାଠ କଲା ହେଉଛି। ହଁ, ବିକି ପଢ଼ୁନଥିଲା, ଏବେ ଯେମିତି ଅନ୍ ହେଲା ସାଙ୍ଗେ ସାଙ୍ଗେ କହୁଛି ହଁ ମୁଁ କରୁଛି। ଆଉ ଏଠି ବି ଏମାନେ ସବୁ 8, 9, 10 ପିଲା ବସିଛନ୍ତି, ଦେଖିପାରୁଥିବେ ସମସ୍ତେ ପଢ଼ୁଛନ୍ତି। ଆରେ ବଡ଼ ପାଠ ରିଡ଼ିଂ କର, ଶୁଭୁନି କିଛି, ପାଠ ଦିଆଯାଇଛି କାରଣ ସ୍କୁଲ ଖୋଲିଲା, ସ୍କୁଲ ଯିବେ ନା। ଆଉ ଏ ଦୁଇ ଜଣ ଆମର ସୁନା ହୀରା, ଦୁଇ ଜଣ ଯାକ ଅଛନ୍ତି ସୁନା ହୀରା ନୁହେଁ, ମାନେ ରାନୁପତି ନା, ସେମାନେ ଆମର ଲବାଡ଼ ବଜିଛି ଆଉ, ଆମର ଦୁଇଟା ବଡ଼ ବଡ଼ ଆସେଟ୍ ଇଏ ଆଉ, ସବୁ କରନ୍ତି ଟ୍ୟୁସନ୍ ନା ସେଥିଲାଗି। ରାନୁ କ'ଣ ହେଉଛି, କ'ଣ ଗଣିତ ଯାହା ନହେଲା ଭୁଲ ହେଲା ସେଗୁଡ଼ା ଆଉ ଥରେ ପଢ଼, ବଡ଼ ପେଟରେ ହେଲା ପ୍ରତିମା, ବଡ଼ ପେଟରେ ପଢ଼। ତ ସେମାନେ ପଢ଼ନ୍ତୁ, ଦେଖିପାରୁଥିବେ ସମସ୍ତେ ବ୍ୟସ୍ତ ଅଛନ୍ତି, କେହି ଗପନି, ପଢ଼। ତ ମୁଁ ବ୍ଲଗ୍ ବନାଉନୁ, ସେମାନେ ଗପୁଛନ୍ତି, ଫାଙ୍କା ପାଇଯାଉଛନ୍ତି ନା, ସେଥିଲାଗି ଗପୁଛନ୍ତି ଦେଖିପାରୁଥିବେ। ଏଠି ବି ଗୋଟେ ଚୁଇଁ ହୋଇଛି, ଦେଖିପାରୁଥିବେ ଘରୁ ଯାଇ ଥରେ ଆଇଲାଣି ବୋଲି। ସ୍କୁଲ ଯାଉଛ ନା ଯାଉନ? ହଁ ସ୍କୁଲ ଯିବ, ହଁ ସ୍କୁଲ ସବୁଦିନ, ଟ୍ୟୁସନ୍ ସବୁଦିନ, ତମେ କାହିଁକି ଗୋଟାଳେ ପଳେଇଆଉଛ, ଆସିବନି ଆଉ। ଇଏ ଦୁଇ ଜଣ କ'ଣ କରୁଛନ୍ତି, ଏଇ ଦୁଇ ଜଣ ଏଇ ଜଣେ ଏଇ ପିଲାଟି ସ୍କୁଲରୁ ଗୋଟାଳେ ପଳେଇଆଉଛ, ତ ଭଲ ଲାଗୁଛି। ଇଏ ତାର ବହୁତ ଦୂରକୁ ଯାଉଛି, ତ ମିଲି ଆମର ଆଉ, ମିଲି ଯାଉଛ ନା ସ୍କୁଲ ଯାଉଛ ପିଲା, ଠିକ୍ ଅଛି। ଦେଖିକି ମାଡ଼ ଦରକାର, ମାଡ଼ ନୁହେଁ, ତାକୁ ପାଟି କଲେ ସେ ଯିବ, ବିନା ବାଧ୍ୟରେ ସେ ଯିବ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଉପରେ ଯେଉଁ ଦୁଇଟା ଚଢ଼େଇ ଅଛନ୍ତି ଆମର, ହ୍ୱାଇଟ୍ଟା, ଏଇ ଯେଉଁ ହ୍ୱାଇଟ୍ଟି ବସିଛି, ଆଉ ଯେଉଁ ୟେଲୋଟା ଆସିଛି ତଳେ, ସେ ଦୁଇଟାଙ୍କ ବହୁତ ଅସୁସ୍ଥ ଟିକେ ଅଛନ୍ତି, ତାଙ୍କୁ ଟିକେ ସିଫ୍ଟ କରାହେବ ତଳକୁ, କାରଣ ସେମାନେ ସେଠି ରହିକି ପୁରା ଲୁଜ୍ ମୋସନ୍ ଲାଗିଗଲାଇ ନା। ଏମାନେ ସବୁ ଠିକ୍ ଅଛନ୍ତି, ଏ ଦୁଇଟା ଯେଉଁ ଅଛନ୍ତି ତଳେ, ଏ ତିନିଟା, କିନ୍ତୁ ସେଇଟା ପୁରା ଅସୁସ୍ଥ ଦେଖିପାରୁଥିବେ, କଣେଟେ ଯାଇ ଚୁପଚାପ ଖାଲି ବସୁଛି, ଆଉ ତା'ର ଲୁଜ୍ ମୋସନ୍ ବି ଲାଗିଯାଇଛି ନା, ତ ତାକୁ କାଢ଼ିବାକୁ ପଡ଼ିବ। ତ ଲୋକମୁଦ୍ରା ତାକୁ କାଢ଼ି ମୁଁ ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ ସେ ଦେଖିପାରୁଥିବେ ଲୋକମୁଦ୍ରା ବର୍ତ୍ତମାନ ଧରିବା ପାଇଁ ତାକୁ ପୁରା ରେଡ଼ି ଅଛନ୍ତି, କପଡ଼ା ଧରିକି ସେ ଦେଖିପାରୁଥିବେ, କାରଣ ଦେହଟା ଅସୁସ୍ଥ ହେଲା ନା, ତା ଭିତରେ ପଶିକି କେଉଁଟା କେଉଁଟା ନା, ସେ ଯେଉଁ ତଳେ ଯେଉଁ ୟେଲୋଟା ଅଛି ଆଉ ହ୍ୱାଇଟ୍ଟା, ସେ ତଳେ ହ୍ୱାଇଟ୍ ବି ତଳେ ଅଛି, ଦିଏମାନଙ୍କୁ ପୁରା ହେବ ବର୍ତ୍ତମାନ। ଏଇ ଫିଲ୍ଚେସ୍ ମାନେ କ'ଣ କରୁଛନ୍ତି ନା, ତାଙ୍କ ଅଣ୍ଡାକୁ ଖାଇଦେଉଛନ୍ତି, କାହିଁ ଖାଉଛନ୍ତି ମୁଁ ଜାଣିନି, କିନ୍ତୁ ଖାଇଦେଉଛନ୍ତି ଅଣ୍ଡା, ନିଜେ ଦେଉଛନ୍ତି ନିଜେ ଖାଇଦେବେ, ଆଉ ଅଣ୍ଡା ନାହିଁ, କାଲି ଥିଲା ଆଜି ନାହିଁ। ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମେ ତ ପୁରେଇବା ପାଇଁ ପୁରା ରେଡ଼ି ହୋଇଗଲୁଣି, ତ ମୁଁ ପୁରେଇ ସାରିକି ଆପଣମାନଙ୍କୁ ଦେଖାଉଛି, କାରଣ ସେଠି ଦୁଇ ଜଣ ଦରକାର, ଲୋକମାନେ ଏ ଜଣେ ହାତ ଦେଖେଇବେ ନା, ତ ପୁରେଇ ସାରି ମୁଁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ତାଙ୍କୁ ଆମେ ପୁରେଇଦେଲୁ ଦୁଇ ଜଣଙ୍କୁ, ହେଇ ସିଫ୍ଟ କରାହେଇଗଲେ ଏଠିକି ସେମାନେ, କାରଣ ତାଙ୍କ ଦେହ ବହୁତ ଅସୁସ୍ଥ ଅଛି। ତ ଲୋକମାନଙ୍କର ବର୍ତ୍ତମାନ ପାଇଁ ତାଙ୍କୁ ଦାନା ଦେବେ ଆଉ ପାଣିରେ ତାଙ୍କୁ ମେଡ଼ିସିନ୍ ପକାଇକି ଦେବେ, ଦେଖିପାରୁଥିବେ ମେଡ଼ିସିନ୍ଟା ପଡ଼ିଲା ବର୍ତ୍ତମାନ ପାଇଁ। କିନ୍ତୁ ଲୋପାମୁଦ୍ରାଙ୍କ ଦେହ ବି ଖରାପ, କାରଣ ତାଙ୍କର ବି କାଶ ପ୍ରବଳ ହେଉଛି, ଜ୍ୱର ବି ପ୍ରବଳ, ଆଉ ଚଢ଼େଇଙ୍କ ଦେହ ବି ଅସୁବିଧା, ଯେଉଁ ବର୍ଷା ହେଲା ସେଥିପାଇଁ ଦେହଟା ଖରାପ ହେଉଛି, ଆଉ କିଛି ନାହିଁ, କାହିଁକି ପାଣି ଦୁଇଥା ପଡ଼ିବ ସିରପ୍ଟା ପଡ଼ିଗଲା, ତାକୁ ଫେଣ୍ଟି ଦେଇ ତାକୁ ଦେଇଦେବେ, ତାଙ୍କୁ ଘରକୁ ନେଇଯାଏ, କାରଣ ସେ ଏଠି ଟିକେ ପବନ ମାଡ଼ରେ ରହିପାରୁନଥିଲା, ସେଇ ଦେଖିପାରୁଥିବେ ସେମାନେ ଫଡ଼ଫଡ଼ ହେଉଛନ୍ତି, ଅସୁସ୍ଥ ହେଇଯାଉ ନା, ପୁରା ଅସୁସ୍ଥ ଅଛନ୍ତି, ଦୁଇ ତିନି ଥର ମେଡ଼ିସିନ୍ ଖାଇଲେ ଅସୁସ୍ଥ ହେବେ, କିଛି ନଦେଇ ଖାଲି ଦାନ ନିଏ, ଗୋଟେ ରଡ଼ ଅଛି ସେ ରଡ଼ଟା ପୁରା ଦେଖିପାରୁଥିବେ ସେ କେମିତି ଓଳିକି ରହିଛନ୍ତି,
ଖାଲି ଓଡ଼ିକି ରହିଛନ୍ତି। ଆଉ ରଡ଼ ସେଠି କେମିତି ଥିଲି ସେପଟ ହେଲା ରଡ଼ ଦେଖିଯାଉଛି। ଫାଇନାଲି ଏମାନେ ଏଇ କେସ୍କୁ ପଳେଇ ଆସିଲେ, ସେ ବଡ଼ କେସ୍ରୁ ଏଠିକି ପଳେଇ ଆସିଲେ, କାହିଁକି ନା ଅସୁସ୍ଥ ଅଛନ୍ତି ତାଙ୍କୁ ପୁରା ହେଇଗଲା। ସେଇଠି ଗୋଟେ ରଡ଼ ଦରକାର ତାଙ୍କୁ କରିବା ପାଇଁ, ସେଇଠି ରଡ଼ଟା ଥିଲା। ମାନେ ଖୁସି ଅଛନ୍ତି, ଦୁଃଖିତ ଅଛନ୍ତି ଜାଣିନି, କିନ୍ତୁ ତାଙ୍କୁ ଔଷଧ ଦେବାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 8 ବାଜିଗଲାଣି। ମୁଁ ସାଲେପୁର ଟିକେ ଯାଇଥିଲି ଆଉ ନେଇକି ଆସିଛି ସେଠୁ ତଡ଼କା ଆଉ ମୋମୋ ବି ଆଣିଛି। ତ ବର୍ତ୍ତମାନ ଆମେ ଖାଇବୁ, ତ ଭୋକ ବହୁତ ଜୋର ହେଲାଣି। ତ ଲୋପାମୁଦ୍ରା କ୍ୟାମେରାମ୍ୟାନ୍ ହେଇଛନ୍ତି, କ୍ୟାମେରାମ୍ୟାନ୍ ମାନେ ସେଇଠି ବସିଛନ୍ତି, ସିଏ ଏବେ ଖାଇବେ। ତ ଲୋପାମୁଦ୍ରାକୁ ମୁଁ କହୁଛି, ସେ ବାଢ଼ନ୍ତୁ, ଖାଇଦେବା ସାଙ୍ଗେ ସାଙ୍ଗେ ତା'ପରେ ଯାହା କରିବା, ଯାହା କରିବା କ'ଣ, ତା'ପରେ ଏଡିଟିଙ୍ଗକୁ ଶୋଇବାର ଅଛି ଆଉ। ଏହି ଦେଖିପାରୁଥିବେ ଏଠି ଆମର ରୁଟି ବଢ଼ା ହେଇଛି ଆଉ ମୋମୋଟା, ସିଏ ମୋମୋଟା ପିଟଉଛନ୍ତି ନା ତଡ଼କାଟା ଏବେ କ'ଣ ପିଟଉଛ, ତ ତଡ଼କାଟା ଆଗେ ପିଟା ହେଉଛି। ଏହି ଦେଖିପାରୁଥିବେ ତଡ଼କାଟା ପିଟା ହେଲା, ଖାଳିଆରେ ପଡ଼ିବ ତୁମେ ଦେଖିପାରୁଥିବେ। ସାଧା ତଡ଼କା ଆମେ ତ ଆଇଁଷ ଖାଉନୁ ଆଉ, ନାଇଁ ସାଧା ତଡ଼କା ପୁଣି ଜରି ଖାଇଲ, ହଁ ସେ ଅଭ୍ୟାସ ଗଲା। ତ ମୋମୋ ତ ସରିଲା, କିନ୍ତୁ ଏଇଟା ହେଉଛି ଆଉ ଗୋଟେ ଜିନିଷ, ସରି ଆମର ତଡ଼କା ତ ଖୋଲା, ତ ମୋମୋ ବି ତୁମର ଫେଭରେଟ୍, ମୋମୋଟା ବି ଅଭିଧା ହେଲି ଦେଖିପାରୁଥିବି। ମୋମୋ ଏଠି ଲଙ୍କା ଲୁଣ ପିଆଜ ଥୁଆ ହେଇଛି ଆଉ ମନ ରହିଲା, ତା ଆମେ ଜଲ୍ଦି ଜଲ୍ଦି ଖାଇଦେବୁ, ତା'ପରେ ଆପଣମାନଙ୍କ ସହିତ ଦେଖା ହେବ। ନା ପ୍ରଥମେ ରୁଟିଟାକୁ ଟିକେ ମଡ଼େଇ ତଡ଼କା ସାଙ୍ଗରେ ଖାଇବାର ଅଛି, ଖାଉ ନା ଡାଣା ହାତରେ ଖାଅ। ଭଲ ଲାଗୁଛି ନା, ଭଲ ତ ଲାଗୁଛି ତୋର ମୋମୋଟା ଟେଷ୍ଟ କରିବା କେମିତି ଏଇ ଦେଖିବା, ତଡ଼କାଟା ବଢ଼େଇ ଦେବ ଭଲ ଲାଗୁଛି। ମୋ ଦେହ ଭଲ ନାହିଁ ମାନେ ମୁଁ ଅଧିକ ଖାଇବି, ମୋର ଆଜି ତମେ ଯାହା କଲେ ବି ମୋତେ ଅଧିକ ଭଲ ପାଇବ, ତେଣୁ କରି ଖାଇବା ସବୁ ମୋର ଅଧିକ ସହିତ ତଡ଼କା। ମୁଁ ଏମିତି କ୍ୟାମେରାମ୍ୟାନ୍ ହେଇଥିବି, ତମେ ଖାଉଥିବ ବୋଧେ ଆଉ, ନା କ'ଣ ପଢୁଛ ନା କ'ଣ କରୁଛ ସବୁ, ମୋତେ ଲାଗୁନି ପୁରା ସିରିୟସଲି ପଢା ହେଉଥିଲା କ'ଣ ଗପଟା, କାହାର ବାଇରେ ଅଧିକ ଶୁଭୁଥିଲା ଏଇନା ବହୁତ ଜୋରରେ, ଆଉ କିଏ ଗପୁଥିଲା, ଗୁଡ଼ୁ ଭାଇ ଗପୁଥିଲା କି, କିଏ କରୁଥିଲା, ତମେ ଏମିତି ହଉଛ ଥଣ୍ଡା, ମୋତେ ବି ଥଣ୍ଡା, ଗୁଡ଼ୁକୁ ବି ଥଣ୍ଡା, ବାବୁ ନା ବାବୁ କାହିଁ ସ୍କୁଲ ଯାଇନି, ସେ ନ ଆସ ବିକିବାବୁ କ'ଣ ନିଦ ଲାଗିଲାଇ, ଆରେ ନିଦ ମାଇଲାଇ, ତ ବିକି ପାଠ ପଢ଼ିବା ତାକୁ ନିଦ ମାଇଲାଣି, ଖେଳିଲା ବେଳକୁ ନିଦ ମାନି, କ'ଣ ଖବର ସ୍କୁଲ ଯାଇନ, ଭେରି ଗୁଡ଼, ଟୁନୁ ପୁରା ଗୁଡ଼ ବୟ ହେଇଯାଇଛି, ଏଠି ତ ଏଇ ଦୁଇ ଜଣ ବସିଛନ୍ତି ଆଉ, କ'ଣ ତମ ନା ଲବାଡ଼ ବଜିଛି କ'ଣ, ଆମ ଟିଉସନ୍ କେ ତଳେ ରାନୁ କହୁଛି, ତମ ସ୍କୁଲ କାଲି ଛୁଟି ଆମ ସ୍କୁଲ କାଲି ଖୋଲା, ଏଇଆ ତ ନା କ'ଣ କହୁଛି, ନା ତମ ସ୍କୁଲ ଛୁଟି ତାଙ୍କ ସ୍କୁଲ ଖୋଲା, ପିଲାମାନେ ଆମର ବସି ପଢ଼ୁଛନ୍ତି ଖେଳେଇ ମେଳେଇ ହେଇକି ପୁରା ଏବେ, ସମସ୍ତେ ବସି ତାଙ୍କୁ ପଢ଼ୁଛନ୍ତି, ଦୁଇ ଚାରି ଜଣ ଆସିନା, ହଉ ପଢ଼ ପଢ଼ ଟୁନୁ ପଢ଼ ଭାଇଆ, ପାଠ ସରିଗଲାଇ ପଢ଼ିଯା ପଢ଼ିଯା। ସଫ୍ରେଣ୍ଡସ୍, ଆମ ପିଲାମାନେ ବର୍ତ୍ତମାନ ସବୁ ଘରକୁ ଯାଉଛନ୍ତି, ଛୁଟି ହେଲା ତାଙ୍କର, ଆମେ ଟିକେ ନାଳ ମନ୍ଦିରରେ ଛାଡ଼ିଦେଇ ଆସିବା, ନାଳ ମନ୍ଦିରରେ ଛାଡ଼ିଦେଇ ଆସିବା, ଚାଲ ସମସ୍ତେ ଚାଲ, ଦେଖିପାରୁଥିବି ପୁରା ଅନ୍ଧାର ରାସ୍ତା, ବର୍ଷା ଦିନ ନା, ତ ଅନ୍ଧାର ରାସ୍ତା ତାଙ୍କୁ ଟିକେ ନ ଛାଡ଼ିଲେ ହେବନି, ତ ସେଥିଲାଗି ମୁଁ ତାଙ୍କୁ ଯାଉଛି ଛାଡ଼ିବା ପାଇଁ, ଦେଖିପାରୁଥିବି ଟୁନୁ ଟ୍ରଜ୍ ଅଛି, ହଁ ପଳେଇବୁ କେମିତି ଯିବୁ, ହଁ ଆଲୋକ ଛାଡ଼ ନାଇଁ, ସେ ଯା ଆସି ପଳେଇବ, ଆଲୋକକୁ ତ ଛାଡ଼ିଦେଇ ଆସିବ, ପଳା ଆସନ୍ତୁ, ଦେହଟା ଭଲ ହେଇଗଲା ତ, ଦେହ ଭଲ ହେଇଗଲା ତ, ତା'ପରେ ଖାଦ୍ୟ ଟିକେ ପେଟରେ ଭଲ ପଡ଼ିଗଲା, ଓହୋ ସେଇଥିପାଇଁ ଶାନ୍ତି ହେଇଗଲା ପେଟ, ସେଇଥିପାଇଁ ନାଚ ବାହାରିଲା ହିଁ ଆଉ, ନାଇଁ ପେଟ ଖୁସି ମାନେ ମୋ ମନ ବି ଖୁସି। ଆଚ୍ଛା ବୋଉ କ'ଣ କରୁଛନ୍ତି ଦେଖିବେ,
ହଁ ଦେଖିପାରୁଥିବେ ବୋଉ ଏଠି କ'ଣ କରୁଛନ୍ତି ସବୁବେଳେ ଟିଭି ଆଉ ଫୋନ୍ ଏତେ ଇମେଲ୍ କର ବି ଯେତେ କଲ୍ ଆସୁନ ତମ ବୋଉଙ୍କର ଦେଖିପାରୁଥିବେ ଗପ ଚାଲିଛି ଗପ ଚାଲି ଏଠି ଟିଭି ଦେଖାହେଉଛି ଗପ ବି ଚାଲିଛି ସେ ଗପ ଚାଲ ଯିବା ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ତ ସକାଳର ସମୟ କିନ୍ତୁ ଲୋପା ମନ୍ଦିରା ସାଂଘାତିକ ଝଗଡ଼ା ମୋ ସହିତ କରୁଛନ୍ତି ବର୍ତ୍ତମାନ କାରଣ ହେଉଛି କମ୍ପ୍ୟୁଟର ଟିକେ ଖରାପ ହେଇଥିଲା ତ କାଲି 4 ବେଳର କଥା ଲୋପା ମନ୍ଦିରା କ'ଣ ଦେଖୁଥିଲେ ଟିକେ ପ୍ରୋବ୍ଲେମ୍ ହେଇଥିଲା ନା ତ ସେଥିଲାଗି ଆମ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଉ ତ କ'ଣ କରିବା ତ ଦେଖିପାରୁଥିବେ କେଉଁ ରେଟ୍ରେ ରାଗ ପ୍ରବଳ ରାଗ ହେଇ ହେଇ ଦେଖିପାରୁଥିବେ କେତେ ଜୋରସେ ରାଗିଛନ୍ତି ମୋ ଉପରେ ତ ମୁଁ କିଛି ବି କହିନି ମୋତେ କରେଣ୍ଟ ଦେଇ ଦେଖିପାରୁଥିବେ ତ ଦେଖିପାରୁଥିବେ ରାଗ ରାଗରେ କ'ଣ କହିବି ନିଜେ ବି ଜାଣିପାରୁନାହାନ୍ତି ହେଇ ତ ଗାଧୁଆପଦା ସରିଗଲାଣି ସବୁ ଫ୍ରେଣ୍ଡସ୍ ଫାଇନାଲି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି କାରଣ ଦେଖିପାରୁଥିବେ ଲୋପା ମନ୍ଦିରାଙ୍କ ରାଗ କେଉଁଭଳିଆ ହେଇ ସବୁ ମାରି ମାରିଦେବେ ତ ଫ୍ରେଣ୍ଡସ୍ ଫାଇନାଲି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି କାରଣ ଦେଖିପାରୁଥିବେ ଲୋପା ମନ୍ଦିରାଙ୍କର ରାଗ କେଉଁଭଳିଆ ରେଟ୍ରେ ହେଇଥିଲା ତ ଦେଖିପାରୁଥିବେ ମୁଁ ଏଡିଟିଂରେ ବର୍ତ୍ତମାନ ବସିଲି ତ ଏଡିଟିଂ କରିବାର ଅଛି ନା ତ ଫାଇନାଲି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ଯଦି ପସନ୍ଦ ଆସିଥିବେ ଲାଇକ୍ ନିଶ୍ଚିତ କରିବେ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନଙ୍କୁ ସେୟାର୍ କରିବେ ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ ସେପର୍ଯ୍ୟନ୍ତ ଟାଟା ବାଏ ବାଏ।